ଛୋଟ ଜଙ୍ଗଲରେ ପରିଣତ ହୋଇଛି ପୁରା ପାର୍କ। ପିଲାଙ୍କ ଖେଳିବା ସ୍ଥାନ ହେଉ ବା ଲୋକଙ୍କ ବସିବା ସ୍ଥାନ, ସବୁଠି ଅନାବନା ଗଛରେ ପରିଣତ। ଏ ଦୃଶ୍ୟ କେଉଁ ଅପହଞ୍ଚ ଇଲାକାର ନୁହେଁ, ରାଜଧାନୀ ଭୁବନେଶ୍ୱର ବିଏମ୍ସି ପାର୍କର ଅବହେଳିତ। ବିଏମ୍ସି ପାର୍କ ଶୋଇ ରହିଛି ବିଏମ୍ସି, ବର୍ଷେ ନପୁରୁଣୁ ନଷ୍ଟ ହେବାରେ ଲାଗିଛି ପାର୍କ। ରାଜ୍ୟ ସରକାରଙ୍କ ଅମୃତ ଯୋଜନାରେ ନିର୍ମିତ ହୋଇଥିବା ଏହି ପାର୍କ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଏ ଦୃଶ୍ୟ ରାଜଧାନୀର ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରର 5 ନମ୍ବର ୱାର୍ଡରେ ନିର୍ମିତ ବିଏମ୍ସି ପାର୍କର ଦୃଶ୍ୟ, ଯେଉଁଠି ନିର୍ମିତ ପାର୍କକୁ ବର୍ଷେ ପୂରିଥିଲେ ମଧ୍ୟ ଅନାବନା ଓ ଅବହେଳିତ ଅବସ୍ଥାରେ ପୁରା ପାର୍କ, ଯାହା ବର୍ତ୍ତମାନ ପୁରା ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କରୋନା ହେଲାଠୁ ଇଏ ବନ୍ଦ, କି ସଫା ସୁତର କରୁନାହାନ୍ତି, ଏଇଟା ତ ସାପର ଜାଗା। ପିଲାମାନେ ଅଧେ ପିଲା ଡରିକି ଆଉନାହାନ୍ତି, ଅଧେ ପିଲା ଡରିକି ଆଉଛନ୍ତି। ଆଉ ସଫା ସୁତରା ହେଲେ ସବୁ ସୁବିଧା ହେବ, ଆମେ ପିଲାମାନେ ବୁଲିବେ, ଆମେ ବୁଲିବୁ, ବସିବୁ, ଉଠିବୁ, ଯାହା ହେଲେ ସବୁ କରିବୁ। ପାର୍କ ହେଲେ ଆପଣ କ'ଣ ହେଉଛି, ପାର୍କ ସୁନ୍ଦର ହେଲେ, ଗଛ ପତ୍ର ଲଗେଇକିରି ସଫା ସୁତର ହେଲେ ଲୋକ ଖେଳିବାକୁ ବୁଲିବାକୁ ଭଲ ଲାଗେ, ଆଉ ଏତେ ଅସନାରେ କିଏ ଭଲ ଲାଗେ କି। ଲକଡାଉନ ପୂର୍ବରୁ ଅଞ୍ଚଳବାସୀ ପାର୍କକୁ ଯାତାୟତ କରୁଥିଲେ। ଲକଡାଉନ କାରଣରୁ ପାର୍କ ମାର୍ଚ୍ଚ ମାସରୁ ବନ୍ଦ ହୋଇପଡ଼ିଛି, କିନ୍ତୁ ବର୍ତ୍ତମାନ ଲକଡାଉନ ଖୋଲିବା ବେଳକୁ ପୁରା ଜଙ୍ଗଲରେ ପରିଣତ ହୋଇଛି ପାର୍କ। ଅନ୍ୟପଟେ ରକ୍ଷଣାବେକ୍ଷଣ ପାଇଁ ନିୟୋଜିତ ଥିବା କର୍ମଚାରୀଙ୍କ ଦେଖା ମିଳୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏପରିକି ରକ୍ଷଣାବେକ୍ଷଣ ପାଇଁ ଥିବା କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଯେମିତି ଅନ୍ୟ ପାର୍କ ଗୁଡ଼ାକ କେୟାର ନେଉଛନ୍ତି, ସେମିତି ଏଇଟାକୁ ନେଲେ ବି ଆମେ ଖୁସି ହେବୁ। ଏଠି ବି ଆମେ ବହୁତ ଲୋକ ଅଛୁ, ପାର୍କଟା ତ ଏମିତି ହେଇଛି ସେଥିପାଇଁ ନା କଲୋନୀ ଭିତରେ, ଆଉ ସବୁ ଜିନିଷଟା ହବ, ଲାଇଟ୍ ଫାଇଟ୍ ଜଳିଲେ ବି ଏତେ ମାନେ ଯେଉଁ ଆଣ୍ଟି ସୋସିଆଲ ପିଲାମାନେ ବି ଆଉ ଆସିବେନି, ବିଜି ରହିଲେ ମାନେ ଟିକେ ଭଲ ରହିବ। ଆଉ କ'ଣ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିଜ୍ ଆର୍ ବିଙ୍ଗ୍ ୱେଷ୍ଟେଡ୍, ୱେଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟିଜ୍ ଆଣ୍ଡ ତା'ର କେୟାର ନେବା ପାଇଁ କେହି ନାହାନ୍ତି। ସୋ ଆଇ ଥିଙ୍କ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପିପଲ୍ ଏଭ୍ରିବଡି ଶୁଡ୍ ବି ରେସ୍ପନ୍ସିବଲ୍ ଟୁୱାର୍ଡସ୍ ଦିସ୍ କାଇଣ୍ଡ ଅଫ୍ ୱର୍କ। ଗୋଟିଏ ପଟେ ସ୍ମାର୍ଟ ସିଟିକୁ ନେଇ ବିଏମ୍ସି ପକ୍ଷରୁ ରାସ୍ତାଘାଟଠାରୁ ଆରମ୍ଭ କରି କାନ୍ଥପାଡ଼ରେ ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଏହି ପାର୍କକୁ ଦେଖିଲେ ସ୍ମାର୍ଟ ସିଟିର ବାସ୍ତବତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।